ଏବେ ଘିଅ ଗରମ ହେଇଗଲାଣି, ସେଥିରେ ଆମେ କାଜୁ ଆଲମଣ୍ଡକୁ ଭଲ ଭାବରେ ଭାଜିଦେବା। କେବେ ବି କାଜୁ ସହିତ କିସମିସକୁ ପକେଇବେ ନାହିଁ, କାହିଁକି ନା କିସମିସ ବହୁତ ଜଲ୍ଦି ହେଇଯିବ, କାଜୁ ହେଇନଥିବ ଆଉ କିସମିସ ପୋଡ଼ିଯିବ। ସେଥିପାଇଁ ଆଗ କାଜୁକୁ ଭାଜି ଦେଲା ପରେ ଆମେ କିସମିସକୁ ଭାଜିବା। କାଜୁ ହେଇ ଆସିଲାଣି, ଏବେ ତାକୁ କାଢ଼ିଦେବା। ଏବେ କିସମିସକୁ ଭାଜିଦେବା। କିସମିସ ହେଇଗଲାଣି, ଏବେ ତାକୁ କାଢ଼ିଦେବା। ମୁଁ ଆଗରୁ ଗାଜରକୁ ଗ୍ରିଟ କରିକି ରଖିଦେଇଥିଲି, ତାକୁ ଏବେ ଆମେ ସେ ଗରମ ଘିଅରେ ଭାଜିବା। ଆପଣ ଚାହିଁଲେ ନର୍ମାଲ ତେଲ ବି ୟୁଜ୍ କରିପାରିବେ, କିନ୍ତୁ ଯେହେତୁ ଗାଜରର ଗୋଟେ ସ୍ମେଲ୍ ଅଛି, ଘିଅରେ ଭାଜିଲେ ତା ସ୍ମେଲ୍ଟା କଟିଯିବ ଆଉ ଘିଅର ବାସ୍ନାଟା ଟିକେ ଅଧିକ ହେବ, ସେଥିପାଇଁ ମୁଁ ଘିଅ ୟୁଜ୍ କରୁଛି। ଗାଜରକୁ 5-10 ମିନିଟ୍ ପାଖାପାଖି ତାକୁ ଭାଜିବାକୁ ପଡ଼ିବ ଭଲସେ, ତା'ର କଞ୍ଚା ଯେଉଁ ସ୍ମେଲ୍ଟା ର ସ୍ମେଲ୍ଟା ଯିବା ପାଇଁ ତାକୁ 5-10 ମିନିଟ୍ ପାଖାପାଖି ଭାଜିବାକୁ ପଡ଼ିବ ଭଲସେ। ଦେଖନ୍ତୁ ଗାଜର ଏବେ ଭଲସେ ଭାଜି ହେଇଗଲାଣି, ଏବେ ସେଥିରେ ଆମେ କ୍ଷୀର ଆଡ୍ କରିବା।
ବହୁତ ସମୟ ଫୁଟିଲା, ତାପରେ ମୁଁ ଏବେ ଲୁଣ ପକାଇ ଦେଲି ସେଥିରେ। ଗାଜର ହଲଟାକୁ ଗରମ ଗରମ ଖାଇବେ ତ ବହୁତ ଟେଷ୍ଟି ଲାଗିବ। କ୍ଷୀରଟା କେତେ ମରିଗଲାଣି ଦେଖନ୍ତୁ, ସେଠି ଆମେ ଚିନି ଆଡ଼ କରିବୁ। ଏବେ ଗାଜର ହଲୁଆ ହେଇଗଲାଣି, ସେଥିରେ କିସମିସ, କାଜୁ ଆଉ ଆଲମଣ୍ଡକୁ ଛୋଟ ଛୋଟ କି କାଟି ଦେଇଥିବା ତାକୁ ପକାଇଦେବା। ଗୁଜୁରାତି ଗୁଣ୍ଡ ଟିକେ ପକାଇଦେବା, ଭଲସେ ଗୋଳିଦେବା ଆଉ ଗରମ ଗରମ ସର୍ଭ କରିଦେବା ସମସ୍ତଙ୍କୁ ଖାଇବା ପାଇଁ। Thanks for watching. Do like, share and subscribe my channel. Thank you.